ହାଏ ଫ୍ରେଣ୍ଡସ୍, ପିଜା ପାଇଁ ଆମେ ପ୍ରଥମେ ପିଜାର ଡୋଟି ବନେଇ ନେବା। ସେଥିପାଇଁ ମୁଁ ମଇଦା ଆଉ ଚିନି, ଲୁଣ ଆଉ ଦହି ଆଉ ଅଳ୍ପ ତେଲ ନେଇ ଭଲ ଭାବରେ ଡୋଟି ବନେଇ ନେଲି। ମନେ ରଖିବେ, ସେଥିରେ ଜମା ପାଣି ବି ଦେବେନି। ଦହି ଟିକେ ଟିକେ ପକାଇ ଡୋଟି ବନେଇ ନେବେ। ସେଇ ଡୋକୁ ମୁଁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ଏବେ ଅଧଘଣ୍ଟା ପରେ ସେଇ ଡୋକୁ ମୁଁ ପିଜା ବେସ୍ ବନେଇ କଣ୍ଟା ଚାମଚରେ କଣା କରିନେଲି। ସେଥିରେ ପିଜା ସସ୍ ଆଉ ମିଓନିଜ୍ ଭଲ ଭାବରେ ଚାରିଆଡ଼େ ଲଗାଇଦେଲି। ଏବେ ସେଥିରେ କାଟି ରଖିଥିବା ଭେଜିଟେବୁଲକୁ ପକାଇ ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ସଜେଇ ଏହିପରି ଭାବରେ ସଜେଇଦେଲି। ଆପଣ ଯଦି ଚାହିଁବେ, ଆପଣଙ୍କ ମନ ପସନ୍ଦର ଭେଜିଟେବୁଲ୍ ବି ଦେଇପାରିବେ। ଏବେ ସେଥିରେ ଚିଜ୍ ଦେଇ ପିଜା ବେସ୍ଟି ପ୍ରସ୍ତୁତ କରିନେଲି। ଏବେ ତାୱାରେ ଲୋ ମିଡ଼ିୟମରେ ଗ୍ୟାସ୍ରେ ବସାଇ ନେବି। ତାକୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସାଇ ନେଲା ପରେ ଏବେ ଦେଖନ୍ତୁ, ପିଜାଟି ଆମର କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ଏବେ ସେଥିରେ ଅର୍ଗାନୋ, ଚିଲି ଫ୍ଲେକ୍ସ ପକାଇ ପିଜାଟାକୁ କାଟି ନେବି। ଏବେ ଦେଖନ୍ତୁ, କେଡ଼େ ସୁନ୍ଦର ଆମର ପିଜାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଘରେ ଅତି ସହଜରେ ବନେଇକି ଖାଇପାରିବେ। ଏଠି ଆମ ଝିଅ ଖାଇଲାଣି। ଆଉ କେମିତି ଦେଖନ୍ତୁ, ପିଜାର ବେଷ୍ଟ କେମିତି ଭଲ ଭାବରେ ହେଇଯାଇଛି। ଆଉ ଆପଣମାନେ ଘରେ ବନେଇକି ନିଶ୍ଚୟ ଖାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି।